ତୁମମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦେଖିଲେ କି କେଉଁଭଳି ଘନାକୃତିର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁୱାର୍ଡ ଉପରେ ଆଧାରିତ ଆମର ଦୈନନ୍ଦିନ ଜୀବନର ସମସ୍ୟାଗୁଡ଼ିକର ସମାଧାନ କରାଯାଇପାରେ। ଏହି ଭିଡ଼ିଓରେ ଆଜି ଆମେ ଘନାକୃତିର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁୱାର୍ଡ ଉପରେ ଆଧାରିତ ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ତୁ ଏଠି ଛାତ ଉପରେ କଣ କରୁଛୁ? ଆମ ପାଣି ଟାଙ୍କି ବହୁତ ଛୋଟ, ବାପା ମତେ ଏଇ ଟାଙ୍କିରେ କେତେ ପାଣି ଭରି ହେଇପାରିବ ତାହା ଜାଣିବାକୁ କହିଛନ୍ତି, ଯାହାଦ୍ୱାରା ଆମେ ଏହାଠାରୁ ବଡ ଟାଙ୍କି ଘରେ ତିଆରି କରିପାରିବୁ। କିନ୍ତୁ ମୁଁ ତ କିଛି ବୁଝି ପାରୁନାହିଁ ଯେ ଏହା କିପରି ଜାଣିବି। ବାସ୍ ଏତିକି କଥା, ଏହା ତ ଆମେ ଗଣିତର ବ୍ୟବହାର କରି ସହଜରେ ଜାଣିପାରିବା। ଏହାର ମାନେ ଏବେ ଗଣିତର ସମୟ। ମାନସ, ଏଇ ଟାଙ୍କି ଘନାକୃତି ଅଟେ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଭରି ହୋଇଯାଏ ସେତେବେଳେ ପାଣି ଏହା ଭିତରେ ଥିବା ପୂର୍ଣ୍ଣ ଜାଗା ଅଧିକାର କରିଥାଏ। ଆଚ୍ଛା, ଏବେ ତାହା ଭିତରେ ଥିବା ପୂର୍ଣ୍ଣ ଜାଗା ତ ଏହାର ଆୟତନ ସହ ସମାନ ହେବ। ଏବେ ମୁଁ ବୁଝିଗଲି, ଏହାର ଅର୍ଥ ମତେ ଏହି ସମ୍ପୂର୍ଣ୍ଣ ଭରି ହୋଇଥିବା ଟାଙ୍କିରେ ଥିବା ପାଣିର ମାତ୍ରାକୁ ଜାଣିବାକୁ ହେଲେ କେବଳ ଏହି ଘନାକୃତି ଟାଙ୍କିର ଆୟତନ ଜାଣିବାକୁ ହେବ। ଚାଲେ ଆମେ ଏକ କାମ କରିବା, ତୁ ଏଇ ଟାଙ୍କିର ଆଧାରର କ୍ଷେତ୍ରଫଳ ବାହାର କର ଏବଂ ମୁଁ ଏହାର ଉଚ୍ଚତା ମାପି ନେଉଛି। ଦୁଇ ସାଙ୍ଗ ନିଜ ନିଜର ଗଣିତ କରିବା ଆରମ୍ଭ କଲେ। ଯେହେତୁ ଟାଙ୍କି ଘନାକୃତି ଅଟେ, ଟାଙ୍କିର ଆଧାର ଆୟତକାର ହେବ। ଏହି ଆୟତକାର ଆଧାରର ଲମ୍ବ 6 ମିଟର ଏବଂ ପ୍ରସ୍ତ 4 ମିଟର ଅଟେ। ଏହାର ଅର୍ଥ ଏହି ଆୟତକାର ଆଧାରର କ୍ଷେତ୍ରଫଳ ତାହାର ଲମ୍ବ ଏବଂ ପ୍ରସ୍ତର ଗୁଣଫଳ ବା 6 × 4 ସମାନ 24 ବର୍ଗମିଟର ଅଟେ। ଚାଲେ ମୁଁ ଫଟାଫଟ ଏହି ଟାଙ୍କିର ଉଚ୍ଚତା ଏହି ମାପ ମିଟର ଫିତା ଦ୍ୱାରା ମାପି ନେଉଛି। ଟାଙ୍କିର ଉଚ୍ଚତା 4.5 ମିଟର ଅଟେ। ଥମାସ, ଟାଙ୍କିର ଆଧାରର କ୍ଷେତ୍ରଫଳ 24 ବର୍ଗମିଟର ଅଟେ ଆଉ ଟାଙ୍କିର ଉଚ୍ଚତା 4.5 ମିଟର ଅଟେ। ଆମେ ଜାଣିଛେ ଯେକୌଣସି ଘନାକୃତିର ଆୟତନ ଜାଣିବା ପାଇଁ ଆମେ ତାହାର ଆଧାରର କ୍ଷେତ୍ରଫଳକୁ ତାର ଉଚ୍ଚତା ସହ ଗୁଣନ କରିବା। ଆରେ ବା, ଏବେ ଆମକୁ ବାସ୍ ଏହି ସୂତ୍ରରେ ଟାଙ୍କିର ଆଧାରର କ୍ଷେତ୍ରଫଳ ଏବଂ ତାର ଉଚ୍ଚତା ଲେଖିବାକୁ ହେବ। ଦେଖେ ମାନସ, ଟାଙ୍କିର ଆୟତନ 108 ଘନମିଟର ଅଟେ। ତାହେଲେ ମୁଁ ଯାଇ ବାପାଙ୍କୁ କହିବି କି ଆମକୁ 108 ଘନମିଟର ଠାରୁ ଅଧିକ ଆୟତନ ବିଶିଷ୍ଟ ଟାଙ୍କିର ଆବଶ୍ୟକତା ଅଛି। ଆରେ ନାଇଁ ମାନସ, ଟାଙ୍କିର ଆୟତନକୁ ଆମେ ଲିଟରରେ ବ୍ୟକ୍ତ କରିଥାଉ, ସେଇଥିପାଇଁ ଆମକୁ ଏହି ଘନମିଟରକୁ ଲିଟରରେ ବ୍ୟକ୍ତ କରିବାକୁ ହେବ। ସାଙ୍ଗମାନେ, ଯଦି 1 ଘନମିଟର 1000 ଲିଟର ସହ ସମାନ, ତେବେ ତମେମାନେ ଏହି ଟାଙ୍କି କେତେ ଲିଟର ଆୟତନ ବିଶିଷ୍ଟ ଏହା ଜାଣିପାରିବ କି? ତମେ ଚାହିଁଲେ ଭିଡ଼ିଓକୁ ବିରୋଧ କରି ଏହାର ସମାଧାନ କରିପାରିବ। 1 ଘନମିଟର 1000 ଲିଟର ସହ ସମାନ ଅଟେ, ସେଇଥିପାଇଁ 108 ଘନମିଟର 108 × 1000 ଲିଟର ସହ ସମାନ ହେବ। ଏହା ପାଇଁ ତମ ବାପାଙ୍କୁ 1,08,000 ଲିଟର ଠାରୁ ଅଧିକ ଆୟତନ ବିଶିଷ୍ଟ ଟାଙ୍କିର ଆବଶ୍ୟକତା ଅଛି। ଚାଲ ଏବେ ଆମେ ଜଲ୍ଦି ନିଜ ଦୁନିଆକୁ ଫେରିଯିବା, ମତେ ବାପାଙ୍କୁ ଟାଙ୍କିର ଆୟତନ କହିବାର ଅଛି। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଘନାକୃତିର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁୱାର୍ଡ ଉପରେ ଆଧାରିତ ଆଉ କିଛି ମଜାଳିଆ ଉଦାହରଣ ଦେଖିଲେ।
ତେବେ ଆଶା କରୁଛି ଯେ ତମେମାନେ ଘନାକୃତିର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁବର୍ଡ ଭଲ ଭାବରେ ବୁଝିପାରିଥିବ।